ଆଜ୍ଞା ବହୁତ ଦିନ ପରେ ମାତ୍ର ମୁଁ ଗୋଟେ ଏମିତିଆ ପୋଲିସ ଆଜ୍ଞାଙ୍କୁ ଦେଖିଲି, ମତେ ଆକା ଲାଗିଲା ଦୁନିଆର ସବୁ ଅଣ୍ଡରା ପିଲାଠୁ ଇଏ ଆଜ୍ଞା ପୁରା ଭିନ୍ନ। ଯାହା ହଉ କିଛି ବି ହେଇଯାଉ, ତାଙ୍କର ଫାଷ୍ଟ ଗୋଟେ କଥା ଶୁଣିକି ପୁରା ମୋର ମନରେ ଗୋଟେ ପୁରା ଆସିଯାଇଥିଲା। କିନ୍ତୁ ତାକୁ ମୁଁ ଦେଖେଇବା ପାଇଁ ବି ଆପଣଙ୍କୁ ପଛେ ନଥିଲି, ଆପଣ ଟିକେ ଦେଖିଦିଅନ୍ତୁ। ସେମାନେ ଡର ଆସିବ, ଆଡ଼େ ଏକ୍ସାଇଜ୍ ବାଲା ସେ କରିବେ। ଏ ଯେଉଁ ପୋଲିସର ଯେଉଁ ରହୁଛନ୍ତି ଗାଁ ମରଖି, ତାଙ୍କର ଯେଉଁ ରହିଲେ ହୋମଗାର୍ଡ, ସେ ସବୁ ବୁଲି ବୁଲି ଗାଁ ସାର କଲେ ଗାଁ ଗାଁ ମଦ। ଆଜ୍ଞା କାମ ଜାଣନ୍ତିନି, ସେ ଯେଉଁ ଗେଷ୍ଟ ଆସନ୍ତି ତାଙ୍କ ଚର୍ଚ୍ଚାରେ ତାଙ୍କ ଟାଇମ୍ ଯାଏ, ସିଏ ମୋ ଷ୍ଟାଫ୍ ନେଇ ୟୁଟିଲାଇଜ୍ କରନ୍ତି, କାହାକୁ ବୁଲେଇ ନେବେ, କିଏ ଖାଇବ, କିଏ ମନ୍ଦିର ଯିବ, ଏଇ କାମ ସେ କରନ୍ତି। ଆଜ୍ଞା ସେ କାମ କିଛି ଜାଣିନାହାନ୍ତି, ତାଙ୍କର ଗେଷ୍ଟ ବୁଲିବା ଧନ୍ଦାଟା ତାଙ୍କର ଇଏ। ତାଙ୍କୁ ଯେତେବେଳେ ଫୋନ୍ କଲେ ଏ ତମେ ବ୍ୟସ୍ତ ରୁହ, ମୁଁ ଗେଷ୍ଟ ବୁଲିବାକୁ ଆସିଛି, ଗୋଟେ ଅଫିସର ଆସିଛନ୍ତି, ସିଏ ଆସିଛି, ଇଏ ଆସିଛି, ଏଇ ଧନ୍ଦା ତାଙ୍କର। ସାର୍ ଯେତେବେଳେ ଏଇ କଥା କହିଥିଲେ ସିରିୟସ୍ଲି, ମୋତେ ଏତେ ଖୁସି ଲାଗିଥିଲା ଯେ ସତରେ ସବୁ ପୋଲିସ ଆଜ୍ଞାମାନେ ଖରାପ ନୁହନ୍ତି, ଆଉ ଏମିତି ବି ପୋଲିସ ଆଜ୍ଞାମାନେ ଅଛନ୍ତି ଯେଉଁଥିପାଇଁ କି ଡିପାର୍ଟମେଣ୍ଟ ଚାଲିଛି। କିନ୍ତୁ ଆଜି ତାଙ୍କର ଯେତେବେଳେ କଥାଟା ଚେଞ୍ଜ ହେଇଗଲା, ମୁଁ କାର କ'ଣ କିଏ ମନ୍ତବ୍ୟ ଦେଉଛନ୍ତି ମୁଁ ଜାଣିପାରୁନି, କିନ୍ତୁ ମୋ ମନରେ ଗୋଟେ କଥା ଅଛି, ମୁଁ କହିବି, ହେଲେ ଏଇ କଥାଟା ଶୁଣିସାରିବା ପରେ। ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିନେଣ୍ଟକୁ, ମୋ ସୁପରିନେଣ୍ଟ ମୁହଁରେ ଆଜୀବନ ମୁଁ ଜବାବ ଦେଇନି, କି ପୋଲିସକୁ ବହୁତ ସମ୍ମାନ ଦିଏ, ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ଆଜ୍ଞା ସାର୍ ଯେତେବେଳେ ପୂର୍ବରୁ ଏଇ କଥାଟା କହିଥିଲେ, ମୁଁ ଭାବୁଥିଲି ସାର୍ ସତରେ ଡେରିଂ, ଆଉ ଏବେ ଏ କଥା ଶୁଣିସାରିଲା ପରେ ମୋତେ ଫିଲ୍ ହେଉଛି ନାଇଁ, ସାର୍ଙ୍କର ତ ଡେରିଂ ଥିଲା, ହେଲେ ତାଙ୍କର ଡେଫିନେଟଲି ଫ୍ୟାମିଲିଟେ ବି ଅଛି, ତାଙ୍କ ଜୀବନଟେ ବି ଅଛି। ମୁଁ ଜାଣିନି ଆଜ୍ଞା କାହାକୁ କ'ଣ ଲାଗୁଛି, ସିଏ ତାଙ୍କ ମୁହଁରେ କହୁଛନ୍ତି ଯେ ସିଏ ମାନସିକ ରୋଗୀ ବୋଲି, ବୋଲେ ଆଉ ଆଠୁ ଆଉ ଖରାପ କଥା କ'ଣ ଅଛି ଭାବନ୍ତୁ। ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିନେଣ୍ଟକୁ, ମୋ ସୁପରିନେଣ୍ଟ ମୁହଁରେ ଆଜୀବନ ମୁଁ ଜବାବ ଦେଇନି, କି ପୋଲିସକୁ ବହୁତ ସମ୍ମାନ ଦିଏ, ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ଗୋଟେ ମାନସିକ ରୋଗୀ କ'ଣ ସତ କଥା ଏତେ ଫ୍ଲୁଏଣ୍ଟଲି କହିଦେବ, ଆଉ ଫ୍ଲୁଏଣ୍ଟଲି କହିଲା ପରେ ସେ ନିଜେ କହୁଛନ୍ତି ଯେ ମୋର ଟ୍ରିଟମେଣ୍ଟ ଚାଲିଥିଲା, ମୋର ମେଡ଼ିସିନ ସେଇଟା ମିଳିଲାନି, ମାସଟେ ହେଲେ ଡିଲେ ହେଇଗଲା, ମାତ୍ର ଟାଇମ୍ ପାଇଁକି ମୋ ମାଇଣ୍ଡରେ ଏତେ ଆସିଲା, ଆଉ ମୁଁ ଡିପାର୍ଟମେଣ୍ଟକୁ ଏମିତି କହିଦେଲି। ପୋଲିସବାଲା ବର୍ତ୍ତମାନ କଲେକ୍ସନ ନ କରିବେ, ଗାଁ ଗାଁରେ ମଦ ବନ୍ଦ ହେଇଯିବେ, ସେମାନେ ଡର ଆସିବ, ଆଡ଼େ ଏକ୍ସାଇଜ୍ ବାଲା ସେ କରିବେ। ଏ ଯେଉଁ ପୋଲିସର ଯେଉଁ ରହୁଛନ୍ତି ଗାଁ ମରଖି, ତାଙ୍କର ଯେଉଁ ରହିଲେ ହୋମଗାର୍ଡ, ସେ ସବୁ ବୁଲି ବୁଲି ଗାଁ ସାର କଲେ ଗାଁ ଗାଁ ମଦ। ଆଜ୍ଞା କାମ ଜାଣନ୍ତିନି, ସେ ଯେଉଁ ଗେଷ୍ଟ ଆସନ୍ତି ତାଙ୍କ ଚର୍ଚ୍ଚାରେ ତାଙ୍କ ଟାଇମ୍ ଯାଏ, ସିଏ ମୋ ଷ୍ଟାଫ୍ ନେଇ ୟୁଟିଲାଇଜ୍ କରନ୍ତି, କାହାକୁ ବୁଲେଇ ନେବେ, କିଏ ଖାଇବ, କିଏ ମନ୍ଦିର ଯିବ, ଏଇ କାମ ସେ କରନ୍ତି। ଆଜ୍ଞା ସିଏ କାମ କିଛି ଜାଣିନାହାନ୍ତି, ତାଙ୍କର ଗେଷ୍ଟ ବୁଲିବା ଧନ୍ଦାଟା ତାଙ୍କର ଇଏ। ତାଙ୍କୁ ଯେତେବେଳେ ଫୋନ୍ କଲେ ଏ ତମେ ବ୍ୟସ୍ତ ରୁହ, ମୁଁ ଗେଷ୍ଟ ବୁଲିବାକୁ ଆସିଛି, ଗୋଟେ ଅଫିସର ଆସିଛନ୍ତି, ସିଏ ଆସିଛି, ଇଏ ଆସିଛି, ଏଇ ଧନ୍ଦା ତାଙ୍କର। ଠିକ୍ ଲାଗୁଛି ଆପଣଙ୍କୁ? ମୋତେ ତ କାହିଁ ଲାଗୁନି ଆଜ୍ଞା। ଆଣ୍ଡ ସ୍ପେସିଫିକ ଯାହାଙ୍କ ନାଁରେ ସେ କହିଥିଲେ, ଆଜି ତାଙ୍କ ନାଁରେ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିନେଣ୍ଟକୁ, ମୋ ସୁପରିନେଣ୍ଟ ମୁହଁରେ ଆଜୀବନ ମୁଁ ଜବାବ ଦେଇନି, କି ପୋଲିସକୁ ବହୁତ ସମ୍ମାନ ଦିଏ, ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ମାନେ ଏଇଟା କିଛି କଲେ ବି ଦୋଷ, ନ କଲେ ବି ଏକା ଦୋଷ। ଯଦି ଗୋଟେ ମୁଁ ସେଦିନ ବି କହିଥିଲି ସାର୍ଙ୍କ ପାଇଁ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, କିନ୍ତୁ ଆଜି ଏ କଥା ଜାଣିଲି ସତ କହିବୁ ତ ମରିବୁ। କିନ୍ତୁ ସାର୍ ସେଦିନ କହି ତ ଦେଲେ, କିନ୍ତୁ ଆଜି ଯେତେବେଳେ ସାର୍ଙ୍କର ଏଇ ପଏଣ୍ଟ ଅଫ୍ ଭ୍ୟୁ ଶୁଣିକି ମୁଁ ସାର୍ଙ୍କୁ ଦେଖିକି ଏତିକି ଏକା ଭାବୁଛି, ମାନେ ସ୍ପେସିଫିକ ଚାନ୍ଦିନୀକୁ ଏଇଟା ଏକା ଫିଲ୍ ହେଉଛି ଯେ ସାର୍ଙ୍କ ଉପରେ ଡେଫିନେଟଲି ଚାପ ଆସିଛି। ନହେଲେ ଯଦି ସାର୍ ଏଇଟା ବି କହୁଛନ୍ତି ଯେ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ ତାଇଁରେ, ସେଥିପାଇଁ ସେ ସାର୍ଙ୍କୁ ଏତେ କହିଦେଲେ, ସାର୍ଙ୍କୁ ସେ ବହୁତ ରେସ୍ପେକ୍ଟ କରନ୍ତି, କେହି କିଛି କରିନାହାନ୍ତି, ସେ ଭୁଲ ଭାଲ ମେଣ୍ଟାଲିଟିରେ ଥାଇ ଏତେ କହିଦେଲେ, ସାର୍ ଆପଣ ଯଦି ଭୁଲ ଭାଲ ମେଣ୍ଟାଲିଟିରେ ଥାଇ ଏସବୁ କଥା କହିଛନ୍ତି, ତାହେଲେ ଦୟାପୂର୍ବକ ସମସ୍ତେ ଏମିତି ଭୁଲ ଭାଲ ମେଣ୍ଟାଲିଟିରେ ହେଇଯାଆନ୍ତୁ, ସମସ୍ତେ ଏମିତି ସଚ୍ଚୋଟ ପଣିଆର କଥା କୁହନ୍ତୁ। ଆଜ୍ଞା କାମ ଜାଣନ୍ତିନି, ସେ ଯେଉଁ ଗେଷ୍ଟ ଆସନ୍ତି ତାଙ୍କ ଚର୍ଚ୍ଚାରେ ତାଙ୍କ ଟାଇମ୍ ଯାଏ, ସିଏ ମୋ ଷ୍ଟାଫ୍ ନେଇ ୟୁଟିଲାଇଜ୍ କରନ୍ତି, କାହାକୁ ବୁଲେଇ ନେବେ, କିଏ ଖାଇବ, କିଏ ମନ୍ଦିର ଯିବ, ଏଇ କାମ ସେ କରନ୍ତି। ଆଜ୍ଞା ସିଏ କାମ କିଛି ଜାଣିନାହାନ୍ତି,
ତାଙ୍କର ଗେଷ୍ଟ ବୁଲିବା ଧନ୍ଦାଟା ତାଙ୍କର ଇଏ, ତାଙ୍କୁ ଯେତେବେଳେ ଫୋନ୍ କଲେ ଏ ତମେ ବ୍ୟସ୍ତ ରୁହ ମୁଁ ଗେଷ୍ଟ ବୁଲିବାକୁ ଆସିଛି, ଗୋଟେ ଅଫିସର ଆସିଛନ୍ତି ସିଏ ଆସିଛି ଇଏ ଆସିଛି, ଏଇ ଧନ୍ଦା ତାଙ୍କର। ଆଉ ସାର୍ଙ୍କର ମୁହଁ ଦେଖିକି ବି ଲାଗୁଛି ସାର୍ କୋଉ ପ୍ରେସରରେ କହୁଛନ୍ତି, ଆଉ କିଏ କ'ଣ କିଅଣ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ବଢ଼ିଆ କଥାଟେ ନୋଟିସ୍ କରିଛି, ସାର୍ଙ୍କର ଯିଏ ଭିଡ଼ିଓ ବନଉଛନ୍ତି ସାର୍ଙ୍କୁ ପ୍ରମ୍ପ୍ଟିଂ କରୁଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ମୁଁ ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟକୁ ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି, ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ। ଆଜ୍ଞା ସିଏ କ'ଣ ଶୁଆ ଆଉ ଆପଣ ମଣିଷ ଶିଖଉଛନ୍ତି। ଆଜ୍ଞା ସିଏ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର, ସିଏ ଭଲ କଥାଟେ କହିଥିଲେ ଯେଉଁଥିପାଇଁ କି ଆପଣଙ୍କ ଦେହରେ ସମସ୍ତଙ୍କର ନିଆଁ ନାଗିଯାଇଛି, ଆଉ ତାପରେ ତାଙ୍କୁ କେଉଁ ପ୍ରକାର ଆପଣ ଚାପ ପକାଇଛନ୍ତି ଭଗବାନ ଜାଣନ୍ତି। ତାଙ୍କୁ କହିବା ପାଇଁ ଆପଣଙ୍କ ଭିଡ଼ିଓ ସାମ୍ନାରେ ପ୍ରମ୍ପ୍ଟିଂ କରିବାକୁ ପଡ଼ୁଛି, ତା ମାନେଟା କ'ଣ କୁହନ୍ତୁ। କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ। ମୁଁ ତ ଆଜ୍ଞା ଏତିକି କହିବି, ସାର୍ ସେଦିନ ଯେଉଁଟା କହିଥିଲେ ସତ କହିଥିଲେ, ଆଉ ସେଥିରେ ଯେଉଁ ଯେଉଁମାନଙ୍କର ଆଜ୍ଞା ନାଁଟା ନେଇଥିଲେ ସମସ୍ତଙ୍କ ଦେହରେ DSLE କାଠି ମାରି ହେଇଯାଇଛି, ତାପରେ ଚିରାଚରିତ୍ର ପ୍ରଥା ଅନୁସାରେ ତାଙ୍କୁ ଫିଲ୍ମ ଷ୍ଟାଇଲରେ ଝୁକେଗା ନେଇ ସାଲା କରିଦେଇଛନ୍ତି, ଆଉ ସାର୍ ତାପରେ ସେଠି ଯେମିତି କହୁଥିଲେ ମୋର ଆଜ୍ଞା କାହାକୁ ଭୟ ନାହିଁ, କିନ୍ତୁ ସତରେ ସାର୍ଙ୍କୁ ବୋଧେ ଭୟ ଦେଖାହେଇଛି। ନ ହେଇଥିଲେ ସାର୍ ଗୋଟିଏ କଥା, ସେତେବେଳେ ପୋଲିସ ବର୍ଦି ପିନ୍ଧି ଯେଉଁଟା କହିଥିଲେ, ଆଜି ବର୍ଦି ଖୋଲି ଦେଇକି ଯେଉଁ ମନ୍ତବ୍ୟ ମୋବାଇଲ ସାମ୍ନାରେ ଦେଉଛନ୍ତି, ତାଙ୍କୁ ପ୍ରମ୍ପ୍ଟିଂ କରାହେଇକି ଦିଆହେଉଛି, ସେଥିରୁ ଆପଣ ସବୁ ବୁଝି ଯାଉଥିବେ। ଆଜ୍ଞା କାମ ଜାଣନ୍ତିନି, ସେ ଯେଉଁ ଗେଷ୍ଟ ଆସନ୍ତି ତାଙ୍କ ଚର୍ଚ୍ଚାରେ ତାଙ୍କ ଟାଇମ ଯାଏ, ସିଏ ମୋ ଷ୍ଟାଫ୍ ନେଇ ୟୁଟିଲାଇଜ୍ କରେ, କାହାକୁ ବୁଲେଇ ନେବେ, କିଏ ଖାଇବ, କିଏ ମନ୍ଦିର ଯିବ, ଏଇ କାମ ସେ କରନ୍ତି। ଆଜ୍ଞା ସିଏ କାମ କିଛି ଜାଣିନାହାନ୍ତି, ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, କିନ୍ତୁ ଯେଉଁଟା ହେଇଯାଇଛି ମୁଁ ବାଟରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ଯେତେବେଳେ ଜଣେ ଏକ୍ସାଇଜ ଅଫିସର ଏଠି ସୁରକ୍ଷିତ ନୁହନ୍ତି, ସେଠି ଆମର ଅବସ୍ଥା କ'ଣ ଭାବନ୍ତି, ଆମେ କୋଉ ଗାଈର ଗୋବର। କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ। ବାହ ବାହ ବଢ଼ିଆ ଡିପାର୍ଟମେଣ୍ଟ, ଏଠି ସତ କହିଲେ ବି ଏମିତି ଅବସ୍ଥା ଭୋଗିବାକୁ ପଡ଼େ, ମିଛ କହିବ ଦୁନିଆକୁ ଲୁଟିବ ପଇସା ନେବ, ଯେମିତି ସାର୍ କହିଥିଲେ ହେଲ୍ପ ମିଳିବନି ପାଟି ଫିଟେଇବ ଯଦି ଏମିତିଆ ଅବସ୍ଥା ହେବ, ଆଉ କ'ଣ କହିବି, ସମସ୍ତଙ୍କ ଆଖି ସାମ୍ନାରେ ସବୁ ଘଟଣା, କିନ୍ତୁ ଯେଉଁ ସାର୍ ଜଣଙ୍କ ପ୍ରମ୍ପ୍ଟିଂ କରୁଛନ୍ତି ସେ ସାର୍ ଜଣଙ୍କୁ ମାନିବାକୁ ପଡ଼ିବ। ସାର୍ ଆପଣ ସବୁ ସିନା କଲେ, ପୋଲିସରେ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ ପ୍ରମ୍ପ୍ଟିଂଟା କରୁଛନ୍ତି ଦେଖି କରିଥାନ୍ତେ, କାଗଜ ଦେଖାଇ ଦେଇଥାନ୍ତେ, ନହେଲେ ଟେଲିପ୍ରମ୍ପ୍ଟର୍ଟେ ରଖିଦେଇଥାନ୍ତେ, ସାର୍ ପଢ଼ି ପଢ଼ି କହିଦେଇଥାନ୍ତେ, ଯେଉଁ କହି କହିକି ତାଙ୍କୁ ଶିଖଉଛନ୍ତି ଶୁଆ ସାରି ଭଳିଆ, ସେଇଟା ଆମକୁ ବି ଶୁଭା ଯାଉଛି, ଏଇଟା ପୁରା ଚାନ୍ଦିନୀର କାନ। ହଉ କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ। ଏମିତି ଯଦି କିଛି କଥା ଅଛି ଆପଣମାନଙ୍କ ପାଖରେ, ତ ଫଟାଫଟ ଭିଡ଼ିଓ କରନ୍ତୁ, ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ତ ପକ୍କା ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର।